କୁହନ୍ତି ହଁ ଆଙ୍କୁ ମାର ମାଇଲା ରଜରେ ଗୋଟେ ଠୋକ ନା ଇଏ ହେଲା ଆମ ମା ସାନ ବୋଉକୁ ଶୋଧୁଛନ୍ତି ସାନ ବୋଉ ସବୁବେଳେ ୟାକୁ ଶୋଧୁଛନ୍ତି ଦେଖ ଇଏ ହେଲା ମଦ ପିଇ ବୁଲୁଛି ବୋଲି ତାକୁ ଶୋଧୁଛନ୍ତି ତୁ ତାଙ୍କୁ ରୋଜଗାର ସିଏ ତାଙ୍କର ସିଏ ନ ଜାଣିବେ ଅଜାଣିବେ ତୁ କାହିଁକି ଦୋଷୀ ହେବୁ ଭବିଷ୍ୟତରେ କହିବା ମୋ ଗାଁ ଏମିତି ସବୁତ ଲାଗି କହୁଥିଲା ଆମକୁ ତୁ କାଲି ଅଳତା ରଜରେ ଲଗେଇଥିଲେ ଆଜି ଅଳତା ଲଗାଉଛୁ ରଜ ହେଲେ ଯାଉନ ଗାଧେଇବ କେତେବେଳେ ଗାଧେଇବ କାଲି ଆମେ ଯାଇଥିଲୁ ମେଡ଼ିକାଲ ଆଉ ରଜ କହିନଥିଲି ଆଜି ରଜ କରୁଛୁ ପିଠା ହେରିକା କରୁଛୁ ଆଉ ଆଜି ନଣନ୍ଦ ଭିତରେ ଆସିଛନ୍ତି ସବୁ ବୁଲିବାକୁ କାଲି ମେଡ଼ିକାଲ ଯାଇଥିଲୁ ଆମେ ଡେଲି ନେଇକି ଯାଇଥିଲି ଆଉ ହେଉଛି ବାପାଙ୍କ ବ୍ଲଡ଼ ଦେଇଥିଲି ଆଉ କଫ ବି ଟେଷ୍ଟ କରିବା କାଶ ହେରିକା ହେଉଛି ଆଉ ଯାଇଥିଲି କାଲି ରିପୋର୍ଟ ଆଣିଲି ଆସିଲା ଆଉ 4ଟା 5ଟା ହେଇଗଲା ଜଗତସିଂହପୁର ଏପଟେ ଆସିଲା ଆଉ ବହୁତ ଟାଇମ୍ ଲାଗିଲା ଆଉ କିଛି କରିନଥିଲି ଆଜି ସଂକ୍ରାନ୍ତିରେ ରଜ କ'ଣ ଅରୁଆ ଡାଲମା ରୋଷେଇ ହେବ ଆଜି ଗେଲି ଏଇଠି ସଜ ହେଇକି ବୁଲୁଛି ଲୁଚୁଛି ଖାଲି ହଳଦୀ ଗାଧେଇ ସାରିକି ହଳଦୀ ଗୁଣ୍ଡ ଇଏ କ'ଣ ତୁ ତ ଗାଧେଇ ସାରି ସଜ ହେଇସାରିଲୁ ନୂଆ ଡ୍ରେସ୍ ମିଶାଇଲୁ ହଳଦୀ ଗୁଣ୍ଡ କ'ଣ ହେବ ଆକୁ ରଖିଦେବା ବୋଉ ମାନେ ବୋଉ ଲଗେଇବେ ନା ଆକୁ ରଖିଦେବା ଉପରେ ଆମୁନି ବିଲେଇ ଆମର ଆଇଛି ରଜ ବୁଲିବାକୁ ଆଇଛି ରଜ ସଜ ହଉଛି ଖାଲି ଦାନ୍ତ ଦେଖେଇ ଲୁଚି ପଡିଛି ତାକୁ ନାଜ ମାରିଛି ମୋବାଇଲ ମୁହଁରେ ଦେଇ ଦଉଛି ଦେଖ ବିଲେଇ କଣ ହଉଛି ହ୍ୟାଲୋ ମା ଏତେ ପିଠା ଖାଇବ ପୁଣି ମୋବାଇଲ ଦେଖୁଛି ଏ ଦେଖ ରଜ କରିବାକୁ ଆଇଛି ପିଠା ଖାଉଛି ସକାଳ ସକାଳ ଏଇଆକୁ ଦେଖୁଛ